ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଆନନ୍ଦର ପର୍ବ, ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଆପଣମାନଙ୍କୁ ଅନେକ ଅଭିନନ୍ଦନ। ତେବେ ଏଇ ଦୀପାବଳିଟିକୁ ଆଲୋକରେ, ଆନନ୍ଦରେ ଆମେ କେମିତି ବିତେଇବା, ସେଇ ବିଷୟରେ ଆଜି ଟିକେ ଆଲୋକପାତ କରିବା। ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସ ସାରି ଏଇ ଦିନ ଫେରି ଆସିଥିଲେ ଅଯୋଧ୍ୟାକୁ। ସେଇଥିପାଇଁ ସମସ୍ତେ ଖୁସିରେ ଦୀପ ଜାଳି, ଆଲୋକମାଳାରେ ପୁରପଲ୍ଲୀକୁ ସୁସଜ୍ଜିତ କରି ତାଙ୍କୁ ସ୍ୱାଗତ କରିଥିଲେ। ଆମେ ଏବେ ସେସବୁକୁ ଭୁଲି କେବଳ ଫୋଟକା ଫୁଟଉଛେ, ଯାହାକି ଆମ ପରିବେଶକୁ ବିଷମୟ କରିଦେଉଛି। ଅନେକ ବୁଢ଼ାବୁଢ଼ୀ, ବୟସ୍କ ଲୋକ, ଛୋଟ ପିଲା, ଜୀବଜନ୍ତୁ, ଗଛଲତା ବାୟୁ ପ୍ରଦୂଷଣ ଜନିତ କଷ୍ଟକୁ ଭୋଗ କରୁଛନ୍ତି। ଆମେ ସମସ୍ତେ ଏ ବିଷୟରେ ଅବଗତ। ଯେଉଁ ବାୟୁ ଆଉ ଜଳ ଆମର ବଞ୍ଚିବା ପାଇଁ ନିହାତି ଆବଶ୍ୟକ, ଭଗବାନ ତାକୁ କେତେ ସୁନ୍ଦର ଭାବରେ, ଶୁଦ୍ଧପୂତ ଭାବରେ ଆମକୁ ଦେଇଥିଲେ। କିନ୍ତୁ ଆମେ ବହୁତ ଶିକ୍ଷିତ ବୋଲି ନିଜକୁ ଭାବି ବହୁତ ଗର୍ବ କରୁ ଯେ ଆମେ ସମସ୍ତେ ମଣିଷ, କିନ୍ତୁ ଏମିତି କାମ କରୁ ଯାହାକି ଏ ସଂସାର ପାଇଁ, ଭବିଷ୍ୟତ ପିଢ଼ି ପାଇଁ, ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ ଏବେ ସଚେତନ ହେବାର ବେଳ। ଆଉ ପଇସାକୁ ନଷ୍ଟ ନକରି, ଏମିତି ବଦଖର୍ଚ୍ଚ ନକରି ଆମେ ଦୀପ ଜାଳିବା, ଖୁସି ମନେଇବା। କୌଣସି ପ୍ରକାର ଦୁଃଖକୁ ଜାଣି ଶୁଣିକି ଡାକିବାନି। ତେବେ ଯାଇ ଏ ଆନନ୍ଦର ପର୍ବଟି ସଫଳ ହେବ। ଆଉ ଏଇ ଯେଉଁ ପଇସାକୁ ଆମେ ବେକାରରେ ନଷ୍ଟ କରୁଛେ, ତାକୁ ଆମେ ଗରିବମାନଙ୍କୁ, ଦୁଃଖୀମାନଙ୍କୁ, ଅନାଥମାନଙ୍କୁ ଦେଇଦେଲେ ସେମାନେ ଆହୁରି ଖୁସି ହେବେ, ଯେଉଁଥିରେ କି ଆମକୁ ଅନେକ ମାନସିକ ଶାନ୍ତି ମିଳିବ। ତେବେ ଆସନ୍ତୁ, ସମସ୍ତେ ସତର୍କ ହେବା ଆଉ ଏମିତି ପ୍ରଦୂଷଣ ନକରି କେବଳ ଦୀପ ଜାଳିବା, ଆନନ୍ଦ ମନେଇବା, ଉପହାର ଅନ୍ୟମାନଙ୍କୁ ଦେବା, ଅନ୍ୟମାନଙ୍କ ଦୁଃଖ ସୁଖରେ ସାମିଲ ହେବା। ଆଉ ବାଣ ଫୁଟେଇବା ଦ୍ୱାରା କେବଳ ଯେ ଆମେ ବାୟୁକୁ ପ୍ରଦୂଷଣ କରୁଛେ ତା ନୁହେଁ, ଧ୍ୱନି ପ୍ରଦୂଷଣ ମଧ୍ୟ ବହୁତ ବଢ଼ିଯାଉଛି, ଯାହାଫଳରେ ପକ୍ଷୀମାନେ ବହୁତ କଷ୍ଟ ପାଉଛନ୍ତି, ଜୀବଜନ୍ତୁମାନେ କଷ୍ଟ ପାଉଛନ୍ତି ଆଉ ଲୋପ ମଧ୍ୟ ହେଇଯାଉଛନ୍ତି। ଆସନ୍ତୁ, ଏବେ ଆମେ ସମସ୍ତେ ସଚେତନ ହେବା ଆଉ ଅନ୍ୟମାନଙ୍କୁ ବି ସଚେତନ କରିବା। ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଏ ସଂସାରରେ ସମସ୍ତଙ୍କୁ ବଞ୍ଚିବାକୁ ଦେବା, ସୁସ୍ଥରେ ବଞ୍ଚିବାକୁ ଦେବା। ଏ ଯେଉଁ ବିଷାକ୍ତ gas, carbon monoxide, sulphur dioxide, ଏଇଭଳି ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେଉଛି ଫୋଟକା ଫୁଟେଇବା ଦ୍ୱାରା, ଏଥିରୁ ଆମେ ନିବୃତ୍ତ ରହିବା। ଆଉ ଯାହା ଗଛଲତା, ଜୀବଜନ୍ତୁ ଆମ ଚାରିପାଖରେ ରହିଛନ୍ତି, ସେମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବା। ଭାବୁଛି ଆପଣମାନେ ମୋ ସହିତ ନିଶ୍ଚିତ ଏକମତ ହେବେ। ଆଉ ସୁନ୍ଦର ଦୀପାବଳି, ସୁଖପ୍ରଦ ଦୀପାବଳି ମନେଇବେ ନିଶ୍ଚୟ। ରହୁଛି। ଦୀପାବଳି ଶୁଭଙ୍କର ହେଉ ସମସ୍ତଙ୍କ ପାଇଁ, ଏଇ କାମନା ସହିତ। ଜୟ ଜଗନ୍ନାଥ।